ସାଙ୍ଗମାନେ ଘରକୁ ଯାଇଥିଲି, ଦେଖିଲା ବେଳକୁ ଗଛରେ ପଣସ ଆହୁରି 7-8ଟା ଅଛି। ଗୋଟେ ତୋଳିକି ନେଇକି ଆସିଲି। ସବୁଆଡ଼େ ତ ପଣସ ସରିଗଲାଣି ଜାଣିଥିବେ। ଆମ ଗଛ ପଣସ ଦେଖନ୍ତୁ, ଖଜା ପଣସ କେଡ଼େ କେଡ଼େ ଫୁଟ ବାହାରୁଛି ଦେଖନ୍ତୁ। କାହାକୁ କାହାକୁ ପଣସ ଭଲ ଲାଗେ ମୋତେ କମେଣ୍ଟରେ ଜଣାଇବେ। ଆଜି ଗୁରୁବାର, ଆମ କାହ୍ନା ପାଖରେ ଭୋଗ ଲାଗିବ। ଦେଖିବା କେତେ କେତେ ପଣସ ବାହାରୁଛି।